ସାର୍ ନମସ୍କାର। ସାର୍ ଆପଣଙ୍କ ନାଁଟା କହିଲେ? ମାନସ କୁମାର ସ୍ୱାଇଁ, ଟାଙ୍ଗି, କଟକରୁ। କଟକରୁ ଆସିଥିଲେ, ଆପଣ କେମିତି ଜାଣିଲେ ଆମ ଷ୍ଟୋରକୁ ଆସିଲେ? ମୁଁ ଏପଟେ ଯାଉଥିଲି, ସକଲେଟ ଅଫିସରେ କାମ ଥିଲା, କିନ୍ତୁ ବଡ଼ ଲୁକିଂ ଥିଲା, ବଡ଼ ଲୁକ୍ ଦେଖି ଆସିଲି। ତାପରେ ଚଏସ୍ ହେଲା ଗୋଟେ ମୋବାଇଲ ନେବା ପାଇଁ। ଆପଣ ରିଟର୍ନ ଯାଇଥିଲେ, ପୁଣି ଆସିଲେ? ମୁଁ ଦେଖିଲି ମାର୍କେଟ, ଦେଖିଲି ଆପଣ ଯେତିକି ମାନେ ଡିସକାଉଣ୍ଟ ଦେଉଛନ୍ତି ଅନ୍ୟ ମାନେ ଦେଉନାହାନ୍ତି। ତାପରେ ଆପଣଙ୍କ ଷ୍ଟାଫ ମାନଙ୍କ ବିହେଭିଅର ଭଲ ଲାଗିଲା, ଯାହା ଚାହୁଁଥିଲି ବି ସେଇଆ ହେଇଗଲା। ସେଇଟା ହେଇଗଲା ତ, ଆପଣ ବର୍ତ୍ତମାନ ଖୁସି ତ? ବହୁତ ଖୁସି। ତ ଆପଣ ସର୍କଲରେ କ'ଣ କହିବେ, ଆପଣ ସାଙ୍ଗସାଥି ସମସ୍ତଙ୍କୁ ମାନେ ମୋବାଇଲ ଯେଉଁମାନେ କିଣିବାକୁ ଚାହୁଁଛନ୍ତି ସେମାନଙ୍କୁ ଆଟଲିଷ୍ଟ ଥରେ ସଜେଷ୍ଟ କରି ଥରେ ଆସି ବୁଲି ଯାଏ ମୋବାଇଲକୁ। ଅନ୍ୟମାନେ ଯେଉଁମାନେ ଯେଉଁ ମାର୍କେଟରେ ଯେଉଁ ରେଟ୍ରେ ଅଛନ୍ତି, ଏଠି ଆସି ଥରେ ବୁଲନ୍ତୁ, ତାପରେ ଡିଫରେନ୍ସ ମେୟର୍ସ ମୋବାଇଲର ଖାସିୟତଟା କ'ଣ କ'ଣ ଅଛି, ନିଶ୍ଚିତ ବେନିଫିଟ କେତେ କ'ଣ ସର୍ଭିସ। ହଁ, କିଣନ୍ତୁ ନ କିଣନ୍ତୁ, ଥରେ ଆସି ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ, ନିଶ୍ଚିନ୍ତ ସିଏ ନିଜେ ଅନୁଭବ କରିବେ, ବହୁତ ଭଲ ଭଲ। ବାକି ଆପଣଙ୍କ ସାଙ୍ଗସାଥି ତ କହିବେ, ବାକି ମୁଁ ବି ଆପଣ